ब्लीड ब्लू अवतार रे आउ नजर आसबेनी मिस्टर कूल एमएस धोनी। शनिवार संध्यारे अंतर्जातीय क्रिकेट रु अवसर घोषणा करिसेंती महेंद्र सिंह धोनी। टीम इंडिया रे धोनी जुगर अंत घटिछि। धोनी जुगर शेष। अंतर्जातीय क्रिकेट को माहिं को अलविदा। शेष रे अंतर्जातीय क्रिकेट रु अवसर घोषणा करिसेंती महेंद्र सिंह धोनी। निज इंस्टाग्राम रे एक वीडियो जरिया से अंतर्जातीय क्रिकेट रु संन्यास नेबा नै घोषणा करिसेंती। ଏହି ଭିଡିଓରେ ତାଙ୍କର ଏକ ବିଦାୟକାଳୀନ ଗୀତ ସହ ତାଙ୍କ କ୍ୟାରିୟରର ବିଭିନ୍ନ ସମୟ ଓ ପରିସ୍ଥିତିକୁ ସେ ଦର୍ଶାଇଛନ୍ତି। ଧୋନିଙ୍କ ଅବସର ପରେ ଗୋଟିଏ ଯୁଗର ଅବସାନ ଘଟିଛି। ପୂର୍ବରୁ ଟେଷ୍ଟ କ୍ରିକେଟରୁ ଆଲବିଦା କହିଥିବା ଧୋନି ଆଜି ଦିନିକିଆ ଓ ଟି20 କ୍ରିକେଟରୁ ବାଏ ବାଏ କହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ହେଁ ଧୋନି ପୂର୍ବ ଭଳି ଆଇପିଏଲରେ ନିଜର ଜଳବା ଦେଖାଇବେ। ଆଜି ଏଥିପାଇଁ ଧୋନି ଚେନ୍ନାଇରେ ମଧ୍ୟ ଅବତରଣ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ୟୁଏଇରେ ଆଇପିଏଲ ଆରମ୍ଭ ହେବ। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଚେପକ ଷ୍ଟାଡିୟମରେ ଟ୍ରେନିଂ କ୍ୟାମ୍ପ ଆରମ୍ଭ କରିଛନ୍ତି ମହେନ୍ଦ୍ର ସିଂହ ଧୋନି। ତେବେ ଆଇପିଏଲ ପୂର୍ବରୁ ଧୋନିଙ୍କ ଏଭଳି ଅନ୍ତର୍ଜାତୀୟ କ୍ରିକେଟକୁ ଆଲବିଦା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅବସର ଘୋଷଣା କରି ଧୋନି ତାଙ୍କ ଅଗଣିତ ଫ୍ୟାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2004 ମସିହା ଡିସେମ୍ବର 23 ତାରିଖରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆନରେ ଖେଳିବାକୁ ସୁଯୋଗ ପାଇଥିଲେ ମହେନ୍ଦ୍ର ସିଂହ ଧୋନି। ହେଲେ ସେହି ମ୍ୟାଚରେ ହିଁ ସେ 0ରେ ରନ୍ ଆଉଟ୍ ହୋଇଯାଇଥିଲେ। ମହେନ୍ଦ୍ର ସିଂହ ଧୋନି 350 ଗୋଟି ଦିନିକିଆରେ 10,773 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 10 ଗୋଟି ଶତକ ଓ 73 ଗୋଟି ଅର୍ଦ୍ଧଶତକ ରହିଛି। ଅନ୍ତର୍ଜାତୀୟ ଟି20ରେ ସେ 98 ମ୍ୟାଚ୍ ଖେଳି 1617 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 2ଟି ଅର୍ଦ୍ଧଶତକ ରହିଛି। ସେହିପରି ଟେଷ୍ଟ କ୍ରିକେଟରେ ଧୋନି 90 ଗୋଟି ମ୍ୟାଚ୍ ଖେଳି 4,876 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 6 ଶତକ ସହ 33 ଗୋଟି ଅର୍ଦ୍ଧଶତକ ରହିଛି। ଅନ୍ତର୍ଜାତୀୟ କ୍ରିକେଟରେ ଧୋନି ସର୍ବାଧିକ 195 ଷ୍ଟମ୍ପିଂ କରିଛନ୍ତି। ଦିନିକିଆ କ୍ରିକେଟରେ ସର୍ବାଧିକ 85 ଥର ଅପରାଜିତ ରହିଛନ୍ତି। ପ୍ରଥମ ୱିକେଟ କିପର ଭାବେ 600 ଇନିଂସରେ କିପିଂ କରିଛନ୍ତି। ଦିନିକିଆରେ ୱିକେଟ କିପର ଭାବେ ସର୍ବାଧିକ 183 ରନ୍ କରି ରେକର୍ଡ କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ 2007ରେ ପ୍ରଥମ ଟି20 ବିଶ୍ୱକପ୍ ଜିତିଥିଲା। ଏହାପରେ 2011ରେ ଧୋନି ଭାରତକୁ ଦିନିକିଆ ବିଶ୍ୱ ବିଜେତା କରିଥିଲା। ଚାମ୍ପିୟନ ଟ୍ରଫି ମଧ୍ୟ ଧୋନିଙ୍କ ନେତୃତ୍ୱରେ ଭାରତ ଜିତିଥିଲା। 2009ରେ ଟିମ୍ ଇଣ୍ଡିଆ ତାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ବିଶ୍ୱର ନମ୍ବର 1 ଟେଷ୍ଟ ଟିମ୍ ହୋଇଥିଲା। କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ଧୋନିଙ୍କୁ ଶେଷ ଥର ପାଇଁ 2019 ବିଶ୍ୱକପ୍ ସେମିଫାଇନାଲର ପରଠାରୁ ସେ କୌଣସି ମ୍ୟାଚ୍ ଖେଳି ନଥିଲେ। ମହେନ୍ଦ୍ର ସିଂହ ଧୋନିଙ୍କ ପରେ ଆଉ ଜଣେ ଲୋକପ୍ରିୟ ଭାରତୀୟ କ୍ରିକେଟ ତାରକା ସୁରେଶ ରାଇନା ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ସେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଧୋନିଙ୍କୁ ସମ୍ବୋଧନ କରି ସେ ଲେଖିଛନ୍ତି, ତୁମ ସହ ଖେଳିବା ଗର୍ବ ଓ ଆନନ୍ଦର ବିଷୟ ଥିଲା। ଏହି ଅବସର ଯାତ୍ରାରେ ମୁଁ ତୁମ ସହ ଯୋଗ ଦେଉଛି। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଥିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଦେଖୁଥାନ୍ତୁ ମୋ ଟିଭି।